सरकार मर जाए आज सब दुकान बंद केमिति बुझेबी ये बियर को केमिति भूली मु पारुनी तोते भूली मु पारुनी चाहिले भी तो पाखको फेरी मु पारु। हेलो कह सांग नो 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 बियर मिलिबो सत ताले मो ପାଇଁ ଗୋଟେ ନେଇ ଆସିବ କେତେ ବ୍ଲାକରେ ମିଳୁଛି ଯେତେ ପଇସା ପଡୁ ମୋର କିନ୍ତୁ ଗୋଟାଏ ବିୟର ଦରକାର ରେ ସାଙ୍ଗ ମୋ ପାଇଁ ତୁ ଏତିକି କାମଟେ କର ଯେତେ ଲାଗୁଛି ଲାଗୁ ଗୋଟାଏ ବିୟରଟେ ଆଣି ଦେ ଦେ ଚାଖଣା ନ ମିଳୁଛି ନାହିଁ କିନ୍ତୁ ମୁଁ କାନ୍ଥ ବାଡ଼ ଚାଟିକି ଖାଇଯିବି କିନ୍ତୁ ମୋର ବିୟରଟେ ଦରକାର ରେ ହଁ ରେ ସାଙ୍ଗ ତୁ ଯଦି ମୋର ସାଙ୍ଗ ହେଇଥିବୁ ନା ମୋତେ ଗୋଟେ ବିୟର ଆଣିଦେବୁ।